ଅର୍ଣ୍ଣ ବେହେରା କମିଶନରେଟ୍ ପୋଲିସର ବହିଷ୍କୃତ କୁବେର କନେଷ୍ଟବଳ ଅଚଳାଚଳ ସମ୍ପତ୍ତିର ମାଲିକ ସରକାରୀ ଚାକିରିରେ ଥିଲେ ଆୟଠୁ ଠୁଳ କରିଥିଲେ ଅଧିକ ସମ୍ପତ୍ତି ତାଙ୍କ ଘରେ ପଞ୍ଝା ମାରିଛି ଭିଜିଲାନ୍ସ ଟିମ୍ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ପ୍ରସନ୍ନଙ୍କ କଳ୍ପନା ଛକସ୍ଥିତ ସରକାରୀ କ୍ୱାର୍ଟର୍ସ ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ପୈତୃକ ଘର ଡୁମଡୁମାରେ ଫର୍ଣ୍ଣିଚର ସୋରୁମ୍ ଲିଙ୍ଗିପୁର ସନ୍ଥ ବିହାରରେ ଫର୍ଣ୍ଣିଚର ୱାର୍କସପ୍ ଓ ପାତ୍ରପଡ଼ା ସାଉଥ୍ ସିଟି ବାର୍ରେ ଚଢ଼ାଉ ହୋଇଛି ଡୁମଡୁମାରେ ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ ସିଧାସଳଖ ଚିତ୍ର ଦେଖିବି ଏ ହେଉଛି ସେଇ ଆଲିସାନ ଯେ ସ୍ପାର୍କ ଫର୍ଣ୍ଣିଚର ଯେ ପ୍ରସନ୍ନ ବେହେରାଙ୍କର ଯେଉଁଭଳି ଭାବରେ ସେ ଏଠି ଟଙ୍କା ବିନିଯୋଗ କରିଥିଲେ ଏବଂ କେତେ ଟଙ୍କା ବିନିଯୋଗ କରିଛନ୍ତି ତାହା ତ ଏବେ ଆକଳନ ଚାଲିଛି ଭିଜିଲାନ୍ସ ଟିମ୍ ପକ୍ଷରୁ ଭିଜିଲାନ୍ସ ଫାଇନାନ୍ସ ୱିଙ୍ଗ ଭିଜିଲାନ୍ସ ଫରେଷ୍ଟ ୱିଙ୍ଗ ଏବଂ ଯେଉଁଭଳି ଭାବରେ ଫର୍ଣ୍ଣିଚର ବିଶେଷଜ୍ଞମାନେ ନିୟୋଜିତ ହୋଇଛନ୍ତି ଯେଉଁ ଶୋରୁମ୍ଟା ରହିଛି କୁବେରଙ୍କର ତେବେ ସେ ହେଉଛି 18,000 square feet ଯାହାର ଆନୁମାନିକ ମୂଲ୍ୟ 2 crore ଉର୍ଦ୍ଧ୍ୱ ହେବ 18,000 square feet ଜାଗାରେ ଠିଆ ହୋଇଛି ପ୍ରସନ୍ନଙ୍କ ବିରାଟ ଶୋରୁମ୍ ଓ ବେସମେଣ୍ଟ ବିଲ୍ଡିଂର ମୂଲ୍ୟ ପାଖାପାଖି 2 crore ହେବ 2019 0.250 acres ଜମିକୁ 1,46,60,000 କିଣିଥିଲେ ଏହାର ବଜାର ମୂଲ୍ୟ ଢେର ଅଧିକ ହେବ ଶୋରୁମ୍ରେ ଖୁନ୍ଦାଖୁନ୍ଦି ହୋଇ ରହିଛି ଦାମୀ ଫର୍ଣ୍ଣିଚର ଆଖି ଝଲସିଗଲା ଭଳି ଜିନିଷ ସେସବୁର ଆକଳନ ବି ଚାଲିଛି ତାଙ୍କ ସ୍ପାର୍କ ଫର୍ଣ୍ଣିଚରରେ ରେଡ୍ କରୁଛି ଆପଣ ମଧ୍ୟ ସହଯୋଗ କରୁଛନ୍ତି କ'ଣ ଏପର୍ଯ୍ୟନ୍ତ ମିଳିପାରିଲାନି ଆପଣ କ'ଣ କହିପାରିବେ ମିଳୁନି ସେମାନେ ତାଙ୍କ କାମ କରୁଛନ୍ତି ମୋତେ କ'ଣ ହେଉଛି ଦେଉଛି କ'ଣ ସବୁ ଡକୁମେଣ୍ଟ ଆପଣ କାଢ଼ିଦେଲେ ସବୁ ପରଚେଜ ହେଲେ ବ୍ୟାଙ୍କ ସବୁ ଡିଟେଲ୍ସ ଦେଉଛି କଳ୍ପନାରେ ସରକାରୀ କ୍ୱାର୍ଟରକୁ ସମ୍ପ୍ରସାରଣ କରିଛନ୍ତି ପ୍ରସନ୍ନ ବେହେରା ବେଆଇନ ଭାବରେ ନିର୍ମାଣ କରିଛନ୍ତି 8 rooms ସେସବୁର ଆକଳନ କରୁଛି ଭିଜିଲାନ୍ସ ଟିମ୍ ମନୀଷ ଅନୁରାଗ ହତ୍ୟା ମାମଲାରେ ଖୋଳତାଡ଼ ବେଳେ ସାମ୍ନାକୁ ଆସିଥିଲା ପାତ୍ରପଡ଼ା ସାଉଥ୍ ସିଟି ବାର୍ର ଭିତିରି କଥା କୋଭିଡ୍ ନିୟମ ଉଲ୍ଲଂଘନ ଓ ବିନା ଲାଇସେନ୍ସରେ ବାର୍ ଚଳାଇବା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରସନ୍ନ ବେହେରା ନିଜ ଭାଇ ନାଁରେ ବାର୍ ଚଳାଉଥିବା ଅଭିଯୋଗ ହୋଇଥିଲା ପରେ ତାଙ୍କର ଯାଇଥିଲା ଚାକିରି ଏବେ ଖୋଲିବ ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପେଡ଼ି ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଦୀପକ ମହାନ୍ତି ଓ ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ କଳିଙ୍ଗ ଟିଭି ଦେଶକୁ ସଚେତନ କରିବା ଭଳି ଖବର ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍ ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋର୍‌ରେ ଉପଲବ୍ଧ